ଦୀପାବଳି କାହିଁକି ପାଳନ କରାଯାଏ, ଆପଣ ଟିକେ ଖୋଲିକି କୁହନ୍ତୁ। ଦୀପାବଳି କାହିଁକି ପାଳନ କରାଯାଏ? ଆଉ ଦେଖନ୍ତୁ, ସେ ଗୋଟେ ବଡ ମାନେ କଥା, ମୁଁ ତାକୁ ସଂକ୍ଷେପରେ ଛୋଟରେ କହୁଛି। ଆମର ଜାଣିଥିବେ ସବୁ ପିତୃପୁରୁଷ ପୂର୍ବପୁରୁଷ ଥାଆନ୍ତି ସବୁ, ଆମେ ତ ଶୁଣୁଛୁ ଆକାଶରେ ଥାଆନ୍ତି ସେମାନେ। ଯେତେବେଳେ ଆମେ ଏଠି ଆମେ ଦୀପାବଳି ପାଳନ କରିବା, କିଛି କୁମ୍ପିଟା ଲଗେଇଲେ କି ଆମର ଇଏ ରକେଟ ଲଗେଇଲେ, ଆପଣ ଜାଣିଥିବେ ଗୋଟେ କଥା ଥିବ, ବଡ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ଦିନରେ ଶାଗ ଭଜା ଖାଅ, ରାତି ନହେଲେ ଅରୁଆ ଖାଅ। ସେମିତି ସେ ଯୋଉ ବଡ ବଡ ଡାକି ଆମେ ଯୋଉ ରକେଟଟା ଲଗଉ, ରକେଟଟା ସିଉ କରି ଉପରେ ପଳାଏ, ଯୋଉଠି ଆମ ପିତୃପୁରୁଷ, ଯେମିତିକି ଆମର ମୋ ଜେଜେ କି ଜେଜେମା, ଅଜା, ଆଈ, ସେ ସବୁ ଉପରେ ଥାଆନ୍ତି, ଠିକ ଅଛି? ସେଇଠି ସେ ଦି ଜଣଙ୍କୁ ମାନେ ମୁହଁ ପାଖରୁ ସେ ରକେଟଟା ଯାଏ। ସେ ଯୋଉ ରକେଟ ଲାଇଟ୍, ସେ ଯୋଉ ନିଜ ନିଜ ମୁହଁକୁ ଦେଖନ୍ତି ଆଉ କହନ୍ତି, ରେ ମୋ ଆଈ ନାଁ ହଉଛି ଚମ୍ପା, ଏ ଚମ୍ପି ତୁ ଏତେ ସୁନ୍ଦର ଦେଖାଯାଉ, ଏତେ ସୁନ୍ଦର ତ ମୁଁ ବାହା ହେଲା ଥିଲା, ଆତ୍ମା ହେଲା ତ ଆହୁରି ସୁନ୍ଦର ଦେଖାଯାଉ।